ଆସନ୍ତା ନିର୍ବାଚନ ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗୋରଖପୁର ଏବଂ ମଥୁରାରୁ 1310 ଇଭିଏମ୍ ଆସି ପହଞ୍ଚିଛି। ଇଭିଏମ୍ଗୁଡ଼ିକୁ ସମସ୍ତ ରାଜନୈତିକ ଦଳର ସଭାପତିମାନଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ତରଫରୁ ପାରଳାଖେମୁଣ୍ଡିସ୍ଥିତ ନିୟନ୍ତ୍ରିତ ବଜାର କମିଟି ଗୋଦାମ ଗୃହରେ ସୁରକ୍ଷା ସହ ରଖାଯାଇଛି। ଇଭିଏମ୍ ଆସିବା ସମୟରେ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ପାରଳାଖେମୁଣ୍ଡି ତହସିଲଦାର କେଦାରନାଥ ଭୋଇ, ଗୋଷାଣୀ ବିଡିଓ ସଂଗ୍ରାମ ଶେଖର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପାର୍ଟିର ଜିଲ୍ଲା ସଭାପତିମାନଙ୍କୁ ଚିଠି କରାଯାଇଥିଲା ଆଉ ନିଜେ ଆମେ ଆସି ଆଜି ପହଞ୍ଚିଲୁ। ଆମ ସାମ୍ନାରେ 5ଟା କଣ୍ଟେନର ଆସି ପହଞ୍ଚିଛି ଆଉ ଆମ ସାମ୍ନାରେ ଖୋଲାଯାଉଛି ଆଉ ତା ସହିତ ଆମ ଉପସ୍ଥିତିରେ ସବୁ ଚେକ୍ କରିକି ଗୋଡ଼ମ ଭିତରେ ସେମାନେ ରଖୁଛନ୍ତି।